ବ୍ରହ୍ମପୁରର ବହୁଚର୍ଚ୍ଚିତ ଡିମ୍ପଲ ଏବଂ ସୁମିତ ଘଟଣା ଏବେ ହାଇକୋର୍ଟରେ ପହଞ୍ଚିଛି। ଆମ ସହିତ ହାଇକୋର୍ଟରେ ସୁମିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ଆବଶ୍ୟକ ପଡ଼ିଲା ଆପଣ ଆଜି ହାଇକୋର୍ଟରେ ଦରଖାସ୍ତ କଲେ? ଦେଖନ୍ତୁ, ମୁଁ ଆସିଛି 4/1/2022 ଅର୍ଡ଼ର୍କୁ ନେଇକି ଆପିଲ୍ କରିବା ପାଇଁ ଏଠି ହାଇକୋର୍ଟକୁ ଆସିଛି। ସେ ବାବଦରେ ଯାହା ବି ଡିଟେଲ୍ ଅଛି, ଆମର ଆଡ଼ଭୋକେଟ୍ ଯିଏ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍, ସିଏ ଡିଟେଲ୍ରେ ଆପଣଙ୍କୁ ଜଣାଇବେ। ଆପଣ କହୁଥିଲେ କି ସମୟ ବଳବାନ ଏବଂ ରିୟୁନିୟନ୍ ମଧ୍ୟ ହୋଇପାରେ, କିନ୍ତୁ ଡିମ୍ପଲ ଯେଭଳି କଲେ ଆମକୁ ମାନସିକ ଆଘାତ ଲାଗିଛି। ଆଜ୍ଞା, ଦେଖନ୍ତୁ, ଘର କଥା ଘରେ ହିଁ ରହିଲେ ଠିକ, ବାହାରକୁ ଆଣିଦେଲେ ସେଇଟା ବହୁତ ଖରାପ ହେଉଛି। ଜଣେ ପୁରା ଟ୍ରମାରେ ଯାଉଛନ୍ତି, ଦିଆଡ଼ୁ ଟ୍ରମାରେ ଯାଉଛନ୍ତି। ଏବେ ମୋର ଅବସ୍ଥା ଖରାପ ଅଛି, ମୋର ପରିବାରର ଅବସ୍ଥା ଖରାପ ଅଛି, ମୋ ମାନ ସମ୍ମାନ ହାନି ହେଇଛି, ମୋ ପରିବାର ମାନ ସମ୍ମାନ ହାନି ହେଇଛି। କିନ୍ତୁ ଇଣ୍ଡିଆରେ ତ ଓଡ଼ିଶାରେ ତ ବହୁତ ସାରା କେସ୍ ଏମିତି ଅଛି, ଏମିତି ହେଲା ବାଦେ ବି, କିନ୍ତୁ ସେମାନେ ବାହାରକୁ ଯାଇକି ପଦାରେ କଥାଟା ପକାଉନାହାନ୍ତି। ରିୟୁନିୟନ୍ ବି ହେଉଛି, ଆଉ ସମୟକୁ ନେଇକି ଆମେ ଦେଖିବା ରିୟୁନିୟନ୍ ହେଉଛି ନ ହେଉଛି, ସେଇଟା ହେଇ ବି ପାରେ, ସେଇଟା ସମୟ ଉପରେ ଡିପେଣ୍ଡ କରୁଛି କ'ଣ ହେଉଛି। ଆଜି କୋର୍ଟରେ ଜ୍ୱର ଆସିଲେ କ'ଣ ଅପିଲ୍ କରିଛନ୍ତି? ଆମର ଆଡ଼ଭୋକେଟ୍ ସାର୍ ଯିଏ ଅଛନ୍ତି ବ୍ୟୋମକେଶ ସାର୍, ସିଏ କହିଦେବେ ଡିଟେଲ୍ରେ ଆପଣଙ୍କୁ। ନିଶ୍ଚିତ ଭାବରେ ଯାହା ଆଲୋଚନା କରିଥିଲେ ସୁମିତଙ୍କ ସହିତ, ଏବେ ତାଙ୍କର ଆଡ଼ଭୋକେଟ୍ ଯିଏ ବ୍ୟୋମକେଶ ତ୍ରିପାଠୀ ସହିତ ଆଲୋଚନା କରିବା। ସାର୍, ଆଜି ହାଇକୋର୍ଟରେ ସୁମିତ ପହଞ୍ଚିଲେ, କ'ଣ ଅପିଲ୍ କଲେ? ଦେଖନ୍ତୁ, ଗତ 4/1/2022 ତାରିଖ ଦିନ ମାନ୍ୟବର ଜିଲ୍ଲା ଜଜ୍ ଯେଉଁ ଡାଇରେକ୍ସନ୍ଟା ଦେଇଥିଲେ ଯେ ତାଙ୍କୁ ଗୋଟେ ଛାତ ତଳେ ରହିବା ପାଇଁ ଏବଂ ପର ମନ୍ଥର 10 ତାରିଖ ଦିନ 17,000 ଟଙ୍କା ଦେବା ପାଇଁ, ଯେଉଁଟା ମାନ୍ୟବର ଜିଲ୍ଲା ଜଜ୍ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କରିକି ଆମେ ସେ ଅର୍ଡ଼ରଟାକୁ ସେଟିସ୍ଫାଇଡ୍ କରିବା ପାଇଁ ଷ୍ଟେ କରିବା ପାଇଁ ଆଜି ଅନେବଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ। ଗତକାଲି ତାଙ୍କ ବାପା ମଧ୍ୟ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଆଉ ଗୋଟିଏ ମାମଲା ନେଇକି, ଏବେ ସୁମିତ ମଧ୍ୟ ହାଇକୋର୍ଟରେ ପହଞ୍ଚିଛନ୍ତି। ଯେଉଁ SDGM କୋର୍ଟ ବ୍ରହ୍ମପୁର ଦେଇଥିଲେ 2 ଅର୍ଡ଼ର, ଗୋଟିଏ 17,000 ଟଙ୍କା ଦେବେ, ଆଉ ଗୋଟିଏ ତାଙ୍କ ଘରେ ରଖିବା ପାଇଁ ଡିମ୍ପଲକୁ, ଆକୁ ନେଇ ଚ୍ୟାଲେଞ୍ଜ କରିଛନ୍ତି। ନିଶ୍ଚିତ ଭାବରେ 2 ଅର୍ଡ଼ରକୁ ଆମେ ନେଇକି ଚ୍ୟାଲେଞ୍ଜ କରୁଛୁ। ଗତକାଲି ଯେଉଁଟା ଅର୍ଡ଼ର ହୋଇଥିଲା ସେଇଟା ହେଉଛି ଯେଉଁ ତାଙ୍କର ଯେଉଁ ମଗ୍ ହୋଇଥିଲା ତାଙ୍କ ଦ୍ୱାରା, ଯେଉଁ ପେଲିକି ଘର ଭାଙ୍ଗିକି ତାଙ୍କ ଭିତରେ ପଶିଥିଲେ, ସେଇଟାକୁ ତାକୁ ବିରୋଧ କରି ପୋଲିସ ଇନାକ୍ସନକୁ ବିରୋଧ କରିକି ଆମେ ଗତକାଲି ଯେଉଁଟା ଫାଇଲ୍ କରିଥିଲୁ। କିନ୍ତୁ ଆଜି ହେଉଛି ତା'ର ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଟା ଆଜି ତାଙ୍କର ଘର ଗୋଟେ ଘର ଭିତରେ ଯେଉଁଟା ରଖିଛନ୍ତି ତାରି ପାଇଁ ସେଇଟାକୁ କେମିତି ବନ୍ଦ କରାଯିବ ଏବଂ ସେଇଟା ସେଟିସ୍ଫାଇଡ୍ କରାଯିବ ଏବଂ ସେଇଟା କେମିତି, ଯେହେତୁ ତାଙ୍କ ଆମର କ୍ଲାଏଣ୍ଟ ନିଜେ ବି କହୁଛନ୍ତି ଯେଟା ଗୋଟେ ଭବିଷ୍ୟତରେ ମଧ୍ୟ ରିୟୁନିୟନ୍ ହୋଇପାରେ, ଯଦି ଗୋଟେ ଛାତ ତଳେ ମାନେ ରହିବେ ରିୟୁନିୟନ୍ କେମିତି ହେବ? ଆଜି ପ୍ରେୟାର ଅଛି, ସେ ଯେଉଁ ଗତ 4/1/2022 ଦିନ ମାନ୍ୟବର ଜିଲ୍ଲା ଜଜ୍ଙ୍କର ଯେଉଁ ଅର୍ଡ଼ରଟା ଅଛି, ସେଇ ଅର୍ଡ଼ରଟାକୁ ଆମେ ଚ୍ୟାଲେଞ୍ଜ କରିଛୁ। ସେଇଟା ଗୋଟେ ଭୁଲ ଅର୍ଡ଼ର ହୋଇଛି, ଆର୍ବିଟାରୀ ଅର୍ଡ଼ର ହୋଇଛି ବୋଲି ସେଇ ଅର୍ଡ଼ରଟାକୁ ସେଟିସ୍ଫାଇଡ୍ କରାଯାଉ ଏବଂ ତାକୁ ଷ୍ଟେ ମଧ୍ୟ କରାଯାଉ ଏବଂ ଯେଉଁ 17,000 ଟଙ୍କା ପର ମନ୍ଥ ମେଣ୍ଟେନାନ୍ସ ବୋଲି ଦିଆଯାଇଛି ସେଇଟାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ମାନ୍ୟବର କୋର୍ଟଙ୍କ ପାଖରେ ନିବେଦନ କରିଛୁ। ଲିଗାଲି ଯଦି ଆପଣ ଦେଖିବେ, ଜେନେରାଲି ଗୋଟେ କୁଲିଂ ରହେ, ଗୋଟେ ଏଇଟା ଗୋଟେ ଯେହେତୁ ମ୍ୟାରିଟାଲ୍ ଡିସ୍ପ୍ୟୁଟ୍ଟା, ମ୍ୟାରିଟାଲ୍ ଡିସ୍ପ୍ୟୁଟ୍ଟା ଦୁଇ ଜଣଙ୍କ ଭିତରେ କିଛି ସମୟ ଗଡ଼ିକ ପରେ କୁଲ୍ ହୋଇଯାଆନ୍ତି ସମସ୍ତେ। କିନ୍ତୁ ଏଇ ଯେଉଁ 2 ଯାକ ଯଦି ଗୋଟେ ଜାଗାରେ ରହିବେ ପୁଣି ଗୋଟେ ଛାତ ତଳେ ରହିବେ, ତାଙ୍କ ଘରେ ଡିଷ୍ଟର୍ବାନ୍ସ ଦିନକୁ ଦିନ ବଢ଼ୁଛି। କାଲି ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, କାଲି କିଏ କାହାକୁ ଗୋଟେ ଚଟକଣା ପକାଇଦେବ, କିଏ ଗୋଟେ କାହାକୁ ମର୍ଡ଼ର ହୋଇଯିବ, ହୁ ଇଜ୍ ଦ ରେସ୍ପନ୍ସିବିଲିଟି? ତେଣୁ ବେଟର ହେଉଛି ଏଠି ଏଇଟା ନ ହେବା ଉଚିତ। କହୁଛନ୍ତି ନିଜେ କି ରିୟୁନିୟନ୍ ହୋଇପାରେ, କିଏ ମନା କଲା? ସମୟ ବଡ଼ ବଳବାନ, ସେମାନଙ୍କର ବୟସ ମାତ୍ର 26-24, ଇଟ୍ ଇଜ୍ ନଟ୍ ଏ ବିଗ୍ ଏଜ୍। ଏମାନେ ଏଇ ଏଜ୍ରେ ଲୋକମାନେ ବାହା ହେବା କଥା ଚିନ୍ତା ବି କରିନାହାନ୍ତି ବର୍ତ୍ତମାନ ସବୁ ଆମର ଜେନେରାଲ ଏଜ୍ରେ ଆପଣ ଯଦି ଦେଖିବେ। ତେଣୁ ଯଦି ଏଇଟା ଏମିତି ହୋଇଛି ତେଣୁ ଏଇଟା ଠିକ୍ ନୁହେଁ। ତେଣୁ ସିଏ ଯଦି ନିଜେ ଆଡ଼ମିଟ୍ କରୁଛି ଏବଂ ସିଏ ବି ନିଜେ ରିଅଲାଇଜ୍ କହୁଛି ଯେ ନା ନାଇଁ ଏଇଟା ରିୟୁନିୟନ୍ ହୋଇପାରେ, ଅନେକ ଏଇଟା ତ ନୂଆ କଥା ନୁହେଁ, ବହୁତ ବଡ଼ ବଡ଼ କେସ୍ ଓଡ଼ିଶାରେ ମଧ୍ୟ ଘଟିଛି, ଆପଣମାନେ ଦେଖିଥିବେ, ତା ରିୟୁନିୟନ୍ ହୋଇଛି। ତେଣୁ ଏଇଟା ଗୋଟେ ସିଏ ଯେଉଁଟା କହୁଛି ଏକଦମ ଠିକ୍ କଥା, ତା'ର ଯେଉଁ ତାଙ୍କର ଯେଉଁ ପରିବାରର ଯେଉଁ ବେଡ଼ରୁମ୍ର କଥାଟା ଦାଣ୍ଡରେ ପଡ଼ି ହାଟରେ ଗୋଟେ ନିଲାମ କରିଦିଆଯାଉଛି, ଆ ଦ୍ୱାରା ଗୋଟେ ରିୟୁନିୟନ୍ ହେବାର ଯେଉଁ ସମ୍ଭାବନାଟା କମି ଯାଉଛି। କିନ୍ତୁ ଯଦି ଦାଣ୍ଡରେ ପଡ଼ି ହାଟରେ ନିଲାମ ନ କରାଯାଏ, ନିଶ୍ଚିତ ଭାବରେ ରିୟୁନିୟନ୍ ହେବ। ନିଶ୍ଚିତ ଭାବରେ ଯେ ଆଲୋଚନା କରିଥିଲେ ବ୍ୟୋମକେଶ ତ୍ରିପାଠୀ, ଯିଏ ସୁମିତଙ୍କ ଓକିଲ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ, ସେ କଥା ରିୟୁନିୟନ୍ ହୋଇପାରେ, ସମୟ ବଡ଼ ବଳବାନ। କିନ୍ତୁ ବଡ଼ କଥା ହେଉଛି ଡିମ୍ପଲ ଯେଉଁଭଳି ଘରର କଥା ବାହାରକୁ ଆଣିଛି, ସେଥିପାଇଁ ସେ ତାଙ୍କ ମନରେ ଆଘାତ ଲାଗିଛି। ସେଥିପାଇଁ ସେ କହୁଛନ୍ତି କି ଏଭଳି କରିବାର ନଥିଲା, ଯଦି ଡିମ୍ପଲ ତାଙ୍କ ସାଙ୍ଗେ ରହିବାର ଥିଲା। କିନ୍ତୁ ବଡ଼ କଥା ହେଉଛି ଏବେ ହାଇକୋର୍ଟରେ ମାମଲା ପହଞ୍ଚି, ଆଗକୁ କ'ଣ ରହିବ ହାଇକୋର୍ଟଙ୍କର ରାୟ, ତା ଉପରେ ରହିଛି ସମସ୍ତ ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।